ଦେଖନ୍ତୁ, ଷ୍ଟ୍ରାଟେଜି କେବେ ସାର୍ବଜନୀନ କରାଯାଏ ନାହିଁ। ଆମକୁ କେବଳ ଉତ୍ସାହିତ କଲେ ଆଗାମୀ 24 ତାରିଖ 24ରେ କେମିତି ତୁମେ ସରକାର ତିଆରି କରିବ ସେହି ଉପଲକ୍ଷେ କାମ କର, ଏଇ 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 ବାଣୀଟା ଆମକୁ ଦେଲେ ଏବଂ କାଫି ଉତ୍ସାହଜନକ କଥାବାର୍ତ୍ତା ଥିଲା। ଆଉ ଆମେ କାଫି ଉତ୍ସାହିତ ସେ କଥାବାର୍ତ୍ତାରେ, ଆଉ ଆଗାମୀ ଦିନରେ ଆମେ ବ୍ୟାପକ ପରିଶ୍ରମ କରି ଓଡ଼ିଶାରେ ବିଜେପିକୁ ସରକାରରେ ଆଣିବୁ। କୁହାଯାଉଛି ଗୋଟିଏ ପରିବାରକୁ ଆପଣ ଛୁଇଁବେ, ଗୋଟିଏ ପରିବାର ସହିତ ଆପଣ ଯୋଗାଯୋଗ କରିବେ, ବିଜେପିକୁ ଭୋଟ ପାଇଁ ଆପଣ ଅଣ୍ଟା ଭିଡ଼ିବେ, କେମିତି ରହିବ ପ୍ଲାନିଂ? ପ୍ଲାନିଂ ଦେଖନ୍ତୁ, କୋଟିଏ ପରିବାର ମାନେ 4 କୋଟି ଲୋକ, ଓଡ଼ିଶାର 4 କୋଟି ଲୋକଙ୍କ ସମସ୍ତଙ୍କର ଘରକୁ କେମିତି ଆମେ ଟଚ୍ କରିବୁ। ଆମର ସଂଗଠନ ସବୁ ବୁଥ୍ ଲେବୁଲ୍ରେ ଅଛି, ୱାର୍ଡ ଲେବୁଲ୍ରେ ଅଛି। ବୁଥ୍ ଲେବୁଲ୍ ୱାର୍ଡ ଲେବୁଲ୍ର ଲୋକ ତାଙ୍କର ଘର ଘରକୁ ଯିବେ। ମୁଁ MLA ହିସାବରେ କିମ୍ବା MLA ହିସାବରେ 1000-2000 ଘରକୁ ଯିବେ, MP ମାନେ 4000-5000 ଘରକୁ ଯିବେ, ଏବଂ ଏ ସମସ୍ତ ଲୋକମାନଙ୍କୁ ମିଶେଇକରି ଆମେ ପ୍ରାୟ 1 କୋଟି ଘରକୁ ଯିବୁ। ଦେଖନ୍ତୁ, ଆଉ ଷ୍ଟ୍ରାଟେଜି ଅଛି, ଅନେକ ପ୍ରକାର ଷ୍ଟ୍ରାଟେଜି ଗୁଡ଼ାକ ନେଉଛୁ। ପ୍ରତ୍ୟେକ କର୍ମୀ କିଛି ନା କିଛି ଘରର ଦାୟିତ୍ୱରେ ରହିବେ, ଏମିତି ଅନେକ କିଛି କରୁଛୁ। ଏବଂ ତାଙ୍କର ଟଙ୍କାକୁ ପ୍ରତିହତ କରିବା ପାଇଁ ତାଙ୍କର ପୋଲିସ ବଳ, ଗୁଣ୍ଡା ବଳ ଏବଂ ଏସବୁକୁ ପ୍ରତିହତ କରିବା ପାଇଁ ବି ଆମେ ଚିନ୍ତା କରୁଛୁ। ଓଡ଼ିଶାରେ ମୋଦିଙ୍କର ଲୋକପ୍ରିୟତା ସର୍ବଭାରତର ସବୁଥିରୁ ବେଶୀ ରହିଛି, 80%। ଏଠି ବାକି ଜାଗାରେ ତ 50%, 60%, 70% ଅଛି, 80% ଲୋକ ଏଠି ମୋଦିଙ୍କୁ ପସନ୍ଦ କରନ୍ତି। ତ 80% ଲୋକ ଯେତେବେଳେ ଗୋଟିଏ ପସନ୍ଦ କରୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ମୋଦି କାମ କରିବ, ମୋଦି ନାଁଟା କାମ ନିଶ୍ଚିତ କରିବ। ଯେଉଁ ଜାଗାରେ ସର୍ଭେ ତ ଆମେ କରିନୁ ନା, ସର୍ଭେ ତ ଗୋଟେ ନିରପେକ୍ଷ ସଂସ୍ଥା କରିଛି, ଏବଂ ସେ କହିଛି ଯେ ଓଡ଼ିଶାର 80% ଲୋକ ମୋଦିକୁ ପସନ୍ଦ କରୁଛନ୍ତି। ଗୋଟେ ଅଭିଯୋଗ ଆସୁଛି, କଂଗ୍ରେସ ଅଭିଯୋଗ କରୁଛି ଯେ ବିଜେପି ରାମ ମନ୍ଦିର ବା ରାମ ନାମ ନେଇ ଭୋଟ ମାଗୁଥିବା ବେଳେ ବିଜେଡି ଜଗନ୍ନାଥ ବା ଜଗନ୍ନାଥ ପରିକ୍ରମା ପ୍ରକଳ୍ପ କରି ଭୋଟ ମାଗୁଛି, ଏହାକୁ ନେଇ କଣ କହିବେ? ଆମେ ତ ରାମ ନାମ ଧରିକି ଭୋଟ ମାଗୁନାହୁଁ। ରାମ ଆମର ଚରିତ୍ର, ଆମର ଭାରତୀୟ ସଂସ୍କୃତିର ଚରିତ୍ର ନିଶ୍ଚିତ କଥା, କିନ୍ତୁ ଆମେ ଆମର ବିଗତ ଦିନର ଡେଭଲପମେଣ୍ଟ କାମ ଏବଂ ଭବିଷ୍ୟତରେ ଭାରତକୁ ଆମେ 1 କଣ୍ଟ୍ରି ତିଆରି କରିବା ପାଇଁ ଚାହୁଁଛୁ, ସେଇଟା ହେଲା ଆମର। ଏବଂ ଏବେ ଏବେ ଯେଉଁ ବିଶ୍ୱଗୁରୁ, ଭାରତ ବିଶ୍ୱଗୁରୁ ହେବ ଏହିସବୁ କଥା କହୁଛୁ, ଏବଂ 2047 ସୁଦ୍ଧା ଭାରତକୁ ଗୋଟେ ବିକଶିତ ଦେଶ ତିଆରି କରିବୁ, ଏସବୁ ଆମର ସ୍ଲୋଗାନ। ଭୋଟ ରାମ ନାମ ଧରିବା କିଛି ସବୁ କଣ୍ଟ୍ରିରେ ହୁଏ, ଜାପାନରେ ମଧ୍ୟ ବୁଦ୍ଧ ଧର୍ମ ଧରିକରି କ'ଣ ବୁଦ୍ଧ ଧର୍ମ ଖିଲାପରେ ସେମାନେ କରୁଛନ୍ତି, କିନ୍ତୁ ଆମେ କେବଳ ରାମ ନାମ ନେଇକରି କରୁଛୁ କି? କେବଳ ଇଏ ଯେମିତି କେବଳ ଟଙ୍କା ନେଇକରି ଭୋଟ କରାଉଛି, ବିଜେଡି ଜଗନ୍ନାଥ ରାମ ନୁହେଁ, କେବଳ ଟଙ୍କା ନାମରେ ସେ ଭୋଟ ଲଢୁଛି। ଗୁଣ୍ଡାମୀ, ବଦମାସୀ, ବୁଥ୍ କ୍ୟାପଚରିଂ ଏସବୁ ମାଧ୍ୟମ ହେଲା ବିଜେଡ଼ିର, ଯାହାର ଆଧାରରେ ସେ ନିର୍ବାଚନ ଲଢୁଛି। ଆଉ ଏଇଟାକୁ ଏଇଟା ବନ୍ଦ ହେଇଗଲେ ବନ୍ଦ ହେଇଗଲା। ସେ କଣ ଷ୍ଟେଟମେଣ୍ଟ ଦେଇଛନ୍ତି ଆପଣମାନେ ତ ଜାଣିଛନ୍ତି, ଗୋମାଂସ ଗୋଟେ ଭଲ ଜିନିଷ ବୋଲି କହିଛନ୍ତି, ଗୋମାଂସ ଭକ୍ଷଣ ସପକ୍ଷରେ କହିଛନ୍ତି। ଏବେ ସେ କଥା ରୁହରି ଗଲେ ବିବାଦ ହେଲା ବୋଲି କେମିତି ହେବ? ଏବଂ ଦେଖନ୍ତୁ,
ଥାଇଲାଣ୍ଡବାସୀ ବି ହିନ୍ଦୁ, କିନ୍ତୁ ତାଙ୍କର କେତେଜଣଙ୍କୁ ମନ୍ଦିରକୁ ଛଡ଼ାଯାଉ ନାହିଁ, କାରଣ ସେମାନେ ଗୋମାଂସ ଭକ୍ଷଣକାରୀ। ତ ଇଣ୍ଡିଆନ୍ ବୁଦ୍ଧିଷ୍ଟମାନଙ୍କୁ ଆଲାଉଡ଼ ଜଗନ୍ନାଥ ମନ୍ଦିର, କିନ୍ତୁ ଫରେନ୍ ବୁଦ୍ଧିଷ୍ଟମାନଙ୍କୁ ଟିକିଏ ରେଷ୍ଟ୍ରିକ୍ସନ୍ ରଖାହେଉଛି, ଏଥିପାଇଁ ଯେ ଗୋମାଂସ ସେମାନେ ଖାଉଛନ୍ତି। ତ ଯଦି ଗୋଟେ ନୀତି ପରମ୍ପରା, ଗୋଟେ ମନ୍ଦିରର ପରମ୍ପରା ରହିଛି ଯେ ଗୋମାଂସ ଭକ୍ଷଣକାରୀକୁ ଛଡ଼ାଯିବା କଥା ନୁହେଁ, ତ ସେ ଜାଗାରେ ଛଡ଼ାଯିବା, ସେ ମନ୍ଦିରରୁ ନିଷ୍ପତ୍ତି ଉପରେ ଛାଡ଼ିଦେବାର କଥା। ସରକାର ଏ ମନ୍ଦିରମାନଙ୍କୁ କାହିଁକି ରଖୁଛି କହ, ତା ପାଖରେ ମନ୍ଦିର ମସଜିଦ ରଖୁନାହିଁ, ଗୀର୍ଜାଘର ରଖୁନାହିଁ, ଆମ ମନ୍ଦିରମାନଙ୍କୁ କହିଲେ ସରକାର ତାର କବ୍ଜାରେ ରଖୁଛି, ତାଙ୍କୁ ସ୍ୱତନ୍ତ୍ର କରିଦେବା କଥା। ରାଜା ସମୟରେ ସେମାନେ ସ୍ୱତନ୍ତ୍ର ଥିଲେ, ବ୍ରିଟିଶ ସମୟ ଆସିଲା କିଣିକି ପଇସା ଦେଖିକରି ବ୍ରିଟିଶମାନେ ମାଡ଼ି ବସିଲେ ମନ୍ଦିରକୁ। ଏବେ ଏବେ ତ ବ୍ରିଟିଶ ଗଲା, ମନ୍ଦିରମାନଙ୍କୁ ସମସ୍ତ ମନ୍ଦିରକୁ ତାର ସ୍ୱତନ୍ତ୍ରତା ଦେବା କଥା, ଆମେ ତା ପକ୍ଷରେ ଅଛୁ। ଏବଂ ସେହି ମନ୍ଦିର ଯେଉଁ ନିଷ୍ପତ୍ତି ନେବ ସେଟା ଯଦି ଲୋକହିତକାରୀ ନୁହେଁ, ତାହେଲେ ସରକାର ତା ଭିତରେ ଇଣ୍ଟରଫେୟାର କରିବା କଥା, ଅଦରୱାଇଜ୍ କୌଣସି ମନ୍ଦିରର ମ୍ୟାଟରରେ ସରକାର ପକ୍ଷଭୁକ୍ତ ହେବା କଥା ନୁହେଁ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।